ଫ୍ରେଣ୍ଡସ୍ ଦ ଫେସବୁକ୍ କମ୍ୟୁନିଟିରେ ଆପଣଙ୍କୁ ପୁଣି ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ। ଅପସନ୍ ଏ ଫକୀରମୋହନ ସେନାପତି, ଅପସନ୍ ବି ଗୌରୀଶଙ୍କର ରାୟ, ଅପସନ୍ ସି ବୈକୁଣ୍ଠନାଥ ଦେ ଆଣ୍ଡ ଅପସନ୍ ଡି ପ୍ରତିଭା ରାୟ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ ହେଉଛନ୍ତି ଗୌରୀଶଙ୍କର ରାୟ। ତ ନେକ୍ସଟ କ୍ୱେଶ୍ଚନ ମଧ୍ୟ କମ୍ୟୁନିଟିରେ ବହୁତ ଜଲ୍ଦି ମୁଁ ପଚାରୁଛି, ତ ନେକ୍ସଟ କ୍ୱେଶ୍ଚନ ପାଇଁ ଆପଣମାନେ ରେଡି ତ? ଏବଂ ନେକ୍ସଟ କ୍ୱେଶ୍ଚନର ଆନ୍ସର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅନ୍ଲେ କ୍ଲିକ୍ କରିଦିଅନ୍ତୁ। ଥ୍ୟାଙ୍କସ୍ ଫର ୱାଚିଂ, ବାଏ।